ଚାଲ ଏବେ ମାଧି ଭାଇ ଦୋକାନକୁ ଯିବା, ତାପରେ କ୍ଲବ ଘର ଆଡ଼େ ଯିବା। ହେରା ନାଇଁ ନାଇଁ, ଆ ମାଧି ଭାଇ ଦୋକାନକୁ ଯିବାନି, ଚାଲ ସିଧା କ୍ଲବକୁ ଯିବା। ମ ଏବେ କାହିଁକି ବେ, ଦୋକାନକୁ ଗଲେ କ'ଣ ହବ କି? ହେରା ଦୋକାନକୁ ଗଲେ ଖର୍ଚ୍ଚ ହବ, ଆ ମୋ ପାଖରେ ପଇସା ନାହିଁ। ମ ତତେ ପଇସା ଦେବାକୁ ହବନି ବେ, ଆଜି ଯାହା ଖର୍ଚ୍ଚ ହବ ସବୁ ମୁଁ ଦେବି। ଆରେ ବା, ବୋଇଲେ କଥା କିଣୁ ଗାଲୁଆ, ଆଜି ତୋ ମନ ଭାରି ଖୁସି ଥିଲା ଭଳିଆ ଲାଗୁଛି ବା। ଖରା ବର୍ଷା ତ ପ୍ରପୋଜାଲ ରାଜି ହେଇଗଲା ନା କ'ଣ ଯେ? ଏବେ ନାଇଁ ବେ। ବୋଲେ ତାହେଲେ ଆଉ କୋଉଠି ସେଟିଂ ହେଇଗଲା ନା କ'ଣ? ନାଇଁ ବେ, ସେମିତି କିଛି ହେଇନି। ବୋଲେ ତାହେଲେ ଯାହାକୁ ମାଗିଲେ ଦିଏନି, ସେ ଆଜି ଯାଚିକି କାହିଁ ଦଉଛି ବା? ଏଇ କଥା, ଆରେ ମୁଁ ତ ଜାଣିଛି ତମେ ଦିଟା ଭିକାରୀ, ପାଖରେ ପଇସା ନଥିବ, ତେଣୁ ମୋତେ ହିଁ ଦବାକୁ ପଡିବ। ବୋଲେ ଚାଲ ତାହେଲେ ଆଉ ମାଧି ଭାଇ ଦୋକାନକୁ ଯିବା ଆଉ। ଆରେ ନାଇଁ ନାଇଁ, ଆ ତମେ ଦି ଜଣ ଯାଅ, ମୁଁ ଯିବିନି। ମ ବୋଲେ ପଇସା ତ ଗାଲୁଆ ଦବ, ଆଉ ତୋର ପୁଣି କିଣ ହେଲା ବା? ହେରା ମୁଁ ମାଧି ଭାଇକୁ ଆଜି ତା ବାକି ପଇସା ଦେବି ବୋଲି କହିଥିଲି, ଏ ପଇସା ଯୋଗାଡ଼ ହେଇନି, ଏ ଦେବି କେମିତି, ଏ ସେଇଥିପାଇଁ ଯିବିନି। ମ କଥା ତାହେଲେ ସେଇଠି, ଆମେ ଖୋଜୁଛୁ ଏଇଠି, କିଛି ହବନି, ଆମେ ବୁଝେଇ ଦେବୁ, ତୁ ଚାଲ। ଯାଇକି ଫୋନ କରିବୁ। ହଁ ମା, ଯାଇ ପହଞ୍ଚି ଫୋନ କରିବି, ତୁ ଚିନ୍ତା କରନି। ଖିଆ ପିଆ ଠିକ ଟାଇମ ରେ କରିବୁ, ଦେହର ଯତ୍ନ ନବୁ। ହଁ ମୁଁ ଠିକ ଟାଇମ ରେ ଖାଇବି, ତୁ ବି ଠିକ ଟାଇମ ରେ ଖାଉଥିବୁ, ନହେଲେ ଦେହ ଖରାପ ହେଇଯିବ। ଆରେ ଗପି, ତୁ କୁଆଡେ ବାହାରିଛୁ କି? ଯିବି ଆଉ କୁଆଡେ, କାମ କରିବା ପାଇଁ ସୁରଟ ଯାଉଛି। ହେରା ମୁଁ ଶୁଣିଥିଲି ତୁ ଗାଁରେ ରହି ଭଲ ଚାଷବାସ କରୁଛୁ ବୋଲି, ଏ ବର୍ଷ ଚାଷ କରିବୁନି କି ରାଜେ? ହଁ, ଧାନ ଚାଷ ଭଲ ହେଇଥିଲା ଯେ, କିନ୍ତୁ ସେଥିରେ କିଛି ଲାଭ ହେଲାନି, ସବୁ ଖର୍ଚ୍ଚରେ ଚାଲି ଯାଉଛି। ବୋଲେ ରାଇଟ ବା, ସବୁ କହୁଛନ୍ତି ଧାନ ଚାଷରେ ଆଉ ଲାଭ ହଉନି, ସବୁ ତ ପୋକ ଖାଇ ଯାଉଛନ୍ତି, ଏପଟେ ବଜାର ରେଟ୍ ବି ନାହିଁ ବା। ତଥାପି ଏ ବର୍ଷ ଚାଷ କରିବି ଭାବିଥିଲି, କିନ୍ତୁ ଏ ଯାଏ ମୌସୁମୀ ଆସୁନି କି ବର୍ଷା ହଉନି, ତେଣୁ ଚାଷ କରିବାକୁ ସାହସ ହଉନି। ଏ ବର୍ଷ କଣ ହେଇଛି କି ଜାଣି, ମୌସୁମୀର ଦେଖା ନାହିଁ, ଲାଗୁଛି କୋଉଠି ରହିଯାଇଛି। ସେଇଥିପାଇଁ ମନ ଥିଲେ ବି ବାଧ୍ୟ ହୋଇ ସୁରଟ ବାହାରିଛି, କିଛି ନହେଲେ ସେଇଠି ଯାଇ କାମ କରି ମାସକୁ 10,000 ତ ବଞ୍ଚିବ। ଯେମିତି ଝିଅ ଜନ୍ମ ଶାଶୁ ଘରକୁ, ସେମିତି ଆମ ଓଡ଼ିଶା ପୁଅଙ୍କ ଜନ୍ମ ସୁରଟକୁ। ମ ବୋଲେ ରାଇଟ ବା, ଆମର ତ ସବୁ ସୁରଟ ଆଉ। ହଉ ଗାଲୁଆ, କଙ୍କଡେ ଛୁଞ୍ଚି, ମୋ ମା ରହିଲା, ତମେମାନେ ଟିକେ ମୋ ମାଆର ଭଲ ମନ୍ଦ କଥା ବୁଝୁଥିବ। ବୋଲେ ତୁ ଚିନ୍ତା କରନି ବା, ମାଉସୀଙ୍କର କିଛି ଅସୁବିଧା ହବନି, ଆମେ ଅଛୁ ବା। ମାଉସୀଙ୍କ ଦାୟିତ୍ୱ ଯେମିତି ଦେଇଗଲୁ, ତୋ ପ୍ରେମିକା ରୁବିର ଦାୟିତ୍ୱ ମୋତେ ଦେଇଯା, ମୁଁ ତାର ସବୁ କଥା ବୁଝିବି। ଆରେ ଗାଲୁଆ ଟିକିରି। ହେରା ଗୋପି, ଆ ସୁରଟରେ ଭଲ କାମ କିଛି ପାଇଲେ ଆମକୁ କହିବୁ, ଆମେ ବି ଯିବୁ। ମ ଆରେ ତମେ ତିନିଟା ସୁରଟ ଚାଲିଗଲେ ଗାଁ ଲୋକ ବହୁତ କାନ୍ଦିବେ, ତମେ ଏଇଠି ରୁହ। ଏବେ ଗୋପି ଆମର ତାରିଫ କଲା ନା ଟ୍ରୋଲ କଲା ବେ, କିଛି ବୁଝେଇଲାନି। ବୋଲେ ଯାହା କଲେ କଲା, ଆମର ଢୋ ଟିକେ କାଠେଇ ଯାବା। ହଉ ଚାଲ ଆମେ ଦୋକାନକୁ ଯିବା। ସେଠି ଗାଲୁ ବାପା, ତମକୁ ଭୀମବାରେ ଆଣିବାକୁ କହିଥିଲି, ତମେ ଇଏ କିଏ ବାହାରେ ଆଣିଛ ଯେ? କାହିଁକି କଣ ହେଲା କି? ଏଇଟା ତ ତାଠୁ ଦାମିକାଟା। ଦାମିକା ନା ଚୋପା, ଏଥିରେ ବାସନ ଜମା ସଫା ହଉନି, ଭୀମବାରରେ ବାସନ ପୁରା ଚକାଚକ ହେଇଯାଉଥିଲା, କାହିଁକି ନା ସେଥିରେ 100 ଲେମ୍ବୁର ଶକ୍ତି ଅଛି। ଗୋଟେ ଲେମ୍ବୁର ଦାମ ତ 10 ଟଙ୍କା ହେଲାଣି, ଭୀମବାଲା 100 ଲେମ୍ବୁର ଶକ୍ତି 10 ଟଙ୍କାରେ କେମିତି ଦଉଛନ୍ତି? ମୁଁ ଗାଧେଇବା ପାଇଁ ନଦୀକୁ ଯାଉଛି। ନଦୀକୁ କାହିଁକି, ଏକାବେଳେ ସମୁଦ୍ରକୁ ଚାଲି ଯାଉନୁ? ସମସ୍ତେ ନଦୀକି ଯାଉଛନ୍ତି ତ, ତେଣୁ ମୁଁ ବି ବାହାରିଛି। ସମସ୍ତେ ଦି ପଇସା ରୋଜଗାର ବି କରୁଛନ୍ତି, ତୁ କେବେ କରିବୁ? ରୁହମ, ପିଲାଟା ଉପରେ ସବୁବେଳେ ଖାଲି ଗେରେ ଗେରେ ହେଉଛ, ଗାଲୁ ତୁ ଯା, ଜଲ୍ଦି ଆସିବୁ। ଆରେ ଏ କଣ, ନଦୀ ତ ପୁରା ଶୁଖିଲା ପଡିଛି, ପାଣି ନାହିଁ। ବୋଲେ ପାଣି କୋଉଠୁ ଆସିବ, 6 ମାସ ହେଲା ପରା ବର୍ଷା ହଉନି, ମୁଁ ଏଇଥିପାଇଁ ନଦୀକୁ ଆସିବାକୁ ମନା କରୁଥିଲି ବା। ହେରା ଏବେ ଆମେ ଏଠି ଗାଧେଇବା କେମିତି ଯେ, ଚାଲ ଫେରି ଯିବା। ମ ବୋଲେ ନାଇଁ ବା, ନଦୀ କୂଳକୁ ଆସି ନୌକା ଧେଇ ଚାଲିଗଲେ ଜମା ଭଲ ଲାଗିବନି ବା। ହେରା କେମିତି ଗାଧେଇବା ଯେ, କ'ଣ ଚଢେଇ ଭଳିଆ ଥୁଣ୍ଟ ବୁଡ଼େଇ ପର ଧୋଇବେ ନା କ'ଣ? ମୁଁ ଭାବିଥିଲି ନଦୀରେ ପହଁରିବି, କିନ୍ତୁ ଏଠି ତ ପାଦ ବୁଡ଼େଇବା ପାଇଁ ପାଣି ଟୋପେ ନାହିଁ। ବୋଲେ ଚାଲ ବା, ଯେମିତି ହେଲେ ଟିକେ ଧୁଆଧୋଇ ହେବା।
ଧର ଗେଟ୍ ତ ସବୁ ଖୋଲା ଅଛି, ବନ୍ଦ କଲେ ସିନା ପାଣି ରହିବ। ବୋଲେ ନାଇଁ ବା, ବନ୍ଧ ବନ୍ଦ କଲେ ତଳ ଗାଁକୁ ପାଣି ଯିବନି, ଆଉ ତଳ ଗାଁ ଲୋକେ ରାଗିବେ ବା। ଆରେ କିଛି ହବନି, ଆଜି ଆମେ ବନ୍ଧର ସବୁ ଗେଟ୍ ବନ୍ଦ କରିଦେବା, କାଲିକୁ ଏଠି ପାଣି ଜମା ହେଇଯାଇଥିବ, ଭଲ କି ଗାଧେଇବା, ତାପରେ ଗେଟ୍ ଖୋଲିଦେବା। ହେରା ଠିକ ଅଛି, ଆଗ ଗଲାବେଳେ ତାହେଲେ ଗେଟ୍ ସବୁ ବନ୍ଦ କରିଦେଇଯିବା। ମ ବାହାରେ ବହୁତ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି, କଳାହାଣ୍ଡିଆ ମେଘ ବି ଉଠେଇଛି, ଲାଗୁଛି ଆଜି ବର୍ଷା ହବ। ବର୍ଷା ହଉ ଭଲ କଥା, ବହୁତ ଦିନ ହେଲା ବର୍ଷା ଟିକେ ହେଇନି। ବିଜୁଳି ଘଡ଼ଘଡ଼ି ବହୁତ ଜୋରେ ମାରୁଛି, ଗାଲୁ କୋଉଠି ଅଛି କେଜାଣି? କୋଉଠି ଆଉ ଥିବ, ସାଙ୍ଗମାନଙ୍କ ସହିତ ଛକରେ ବସି ଖଟି କରୁଥିବ। ହେଇଟି ଗାଲୁ ବାପା, ତାକୁ ଟିକେ ଫୋନ ଲଗେଇଲ, ଘରକୁ ଆସିବାକୁ ଡାକ। ଜମା ଫୋନ କରିବା ଦରକାର ନାହିଁ, ବର୍ଷା ହେଲେ ବାବୁ ଆପେ ଆପେ ଘରକୁ ଆସିବେ। ରୁହ, ମୁଁ ଟିକେ ନ୍ୟୁଜ୍ ଚ୍ୟାନେଲଟା ଲଗାଏ, କଣ କହୁଛି ବର୍ଷା କଥା ଶୁଣିବା। नमस्कार दर्शक बंधु, मुं कुहाळिया रवि, आपण देखुचंती ढो टीवी। एबे एबे ब्रेकिंग न्यूज आसी पहुंची जे आम ओडिसा को मौसमी रो आगमन होई सारची। यार प्रभाव रे आसंता 48 घंटा मध्ये रे ओडिसा रो समस्त स्थान रे प्रबल रु अति प्रबल घड़घड़ी सहित वर्षा हेबो बोली एसी रे बसीथिबा पानी पाग गवेषक माने कहउचंती। अरे हां, सतर ताले वर्षा जोर रे हबो। सरकार यह सूचना दी छंती जे निजर दरकारी जिनिस पत्र किनि रखि निहंतु, दरकार नहले घरु जमा बाहरंतु नाही, एवं यह मध्य कहि छंती जे वर्षा हेउछि बोली झियो माने खुशी रे रील्स बनिया पई छात उपर को जिबे नाही। वर्षा रे ओदा होई जर हेले सेति पई सरकार दाई रहिबे नाही, कारण वर्षा रे मयूर नाचले भल लागे, पापांक परि नाचले नुहे। हेडी वर्षा हेले गैस टाके बंद रहिबो, जल्दी जाई गोटे गैस सिलिंडर नै आसो। हां ठीक कहि छ, जाउची बेसन तेल प्याज मध्ये नै आसिबि। मोला से सब एबे कोन होबो जे? वर्षा पागरे प्याज पकुडी टिके छणाछणि करिवो, बसिके खाइबा। आउ हे भगवान, काहार को चिंता, तमरे छणाछणि खाइबा चिंता। हराजी नदी को गाधे गले जे किछि लाभ मिलिलानि म। बोले वर्षा नै नदी रे पानी कोठु आसिबो बा। ମୁଁ ଭାବିଥିଲି ମାଧ୍ୟା ଭଉଣୀ ବର୍ଷା ସହିତ ବାଟରେ ମୋର ଟିକେ ଦେଖା ହେଇଯିବ, ସିଏ ବି ହେଲାନି ବେ। ହେରା କହିବାକୁ ଗଲେ ନଦୀକି ଯିବାର ଲାଭ ଆମର ଟୋଟାଲ ଉପରେ ଜିରୋ ମ। ବୋଲେ କିଏ ମିସ୍ କଲ୍ କଲା ବା? ବହୁ କରିଛି। ହେରା ମୁଁ ଭାବିଲି ତୋର କିଏ ମାଣ୍ଡୁ ମିସ୍ କଲ୍ କରିଛି। ଏବେ ଆମ ତିନି ଜଣଙ୍କ ମାଣ୍ଡୁ କ'ଣ ପରମାନେଣ୍ଟ ଅଛନ୍ତି କି? ଆମର ତ ସବୁ ଆସନ୍ତି ଅଢ଼େଇ ଦିନିଆ, ଦିନେ ଦୁଇ ଦିନ ରହିବେ, ଦାନା ଖାଇ ସାରି ପଳେଇବେ। ବୋଲେ ଭଲ ହେଇଛି ଆମର ମାଣ୍ଡୁ ନାହିଁ। ହେରା କାହିଁକି ମ? ବୋଲେ ଆମେ ନିଜ ଖର୍ଚ୍ଚ କଥା ନିଜେ ବୁଝିପାରୁନେ, ଆଉ ମାଣ୍ଡୁର ଖର୍ଚ୍ଚ କଥା କେମିତି ବୁଝିବା ଯେ? ଠିକ କହିଛୁ, ମାଣ୍ଡୁ ରଖିବା ଆମ ମୁଣ୍ଡରେ ବୋଝ ସାଙ୍ଗକୁ ନଳିତା ପିଡ଼ା ହେଇଯିବ। ବୋଲେ ବହୁତ ଜୋରେ ମେଘ ଉଠେଇଲାଣି ବା, ଲାଗୁଛି ଆଜି ବର୍ଷା ନିହାତି ହବ। ବିଜୁଳି ଘଡ଼ଘଡ଼ି ବି ବହୁତ ଜୋରେ ମାରିଲାଣି, ସେଇଥିପାଇଁ ବୋଧେ ମୋ ବୋଉ ମତେ ଦୁଇଥର ମିସ୍ କଲ୍ କରିସାରିଲାଣି। ହେରା ସାଙ୍ଗମାନେ, ଲାଗୁଛି ବର୍ଷା ଜୋରେ ହବ, ଆଉ ଚାଲ ଘରକୁ ପଳେଇବା। ମ ଗାଲୁ ବୋଉ, ଆଉ ଦୁଇଟା ପକୁଡ଼ି ଆଣ। ବୋଉ ମତେ ମଧ୍ୟ ଆଉ ଦୁଇଟା ଦେ, ଆଉ ଟିକେ ଲଙ୍କା ଆଉ ପିଆଜ ଅଧିକ ଦେବ। ବାହାରେ ବେଟା ବା, ବାପା ହୋଟେଲରୁ ମନ ଇଚ୍ଛା ଖାଇଯା। କାଇଁ ଗୋଟେ ସବୁବେଳେ ତାପରେ ଏମିତି ହଉଛ, ନିଅ ଖାଅ। ଗଙ୍ଗାଧର ଭାଇ, ଘରେ ଅଛ ନା ନାହିଁ, ବାହାରକୁ ଆସ। ଆରେ କିଏ ଡାକୁଛି ନା କ'ଣ, ଚାଲ ଦେଖିବା। ଆରେ ବିକଳା ମାଧି, କ'ଣ ହେଲା? ଆମ ଗାଁକୁ ନଦୀରୁ ପାଣି ପଶି ଗାଁ ବୁଡ଼ିବାକୁ ବସିଲାଣି। କିନ୍ତୁ କେମିତି କେମିତି ହେଲା, କ'ଣ କରିବା? ସେଇଥିପାଇଁ ଗାନ୍ଧୀ ମଣ୍ଡପରେ ଗାଁ ସାରା ସବୁ ରୁଣ୍ଡ ହୋଇଛନ୍ତି, ସେଠିକୁ ଆସ ସବୁ ଜାଣିଯିବ। ହଉ ହଉ ଚାଲ ମୁଁ ଯାଉଛି। ଭାଇମାନେ, ଆମ ଗାଁ ଉପରକୁ ବହୁତ ଭୟଙ୍କର ବିପଦ ମାଡ଼ି ଆସିଛି, ଆମ ଗାଁ ନଦୀ କୂଳ ଖାଇ ପାଣି ଗାଁକୁ ପଶି ଆସିଛି, ଏବେ ଗାଁ ଭାସିବା ଉପରେ। କିନ୍ତୁ ଏମିତି ତ କେବେ ହୁଏନି, ନଦୀ ହଠାତ୍ କୂଳ କେମିତି ଖାଇଲା? ଦୁଇ ଦିନ ହେଲା ଉପର ମୁଣ୍ଡରେ ଭୀଷଣ ବର୍ଷା ଯୋଗୁଁ ନଦୀରେ ବନ୍ୟା ଆସିଲା, ଏତିକି ବେଳେ କିଏ ଶ୍ୱଶୁର ପୁଅ ଆମ ଗାଁ ବନ୍ଧ ଗେଟ୍ ସବୁ ବନ୍ଦ କରିଦେଇଥିଲା। ବୋଲେ ସେ ଶ୍ୱଶୁର ପୁଅ ଆମେ ତିନିଟା, ଆମେ ହିଁ ବନ୍ଧ ଗେଟ୍ ବନ୍ଦ କରିଥିଲେ ବା। ହେରା ସବୁ ଏ ଗାଲୁଆ ପାଇଁ ହେଲା ମ। ଏବେ ତମେ ଦିଟା ଚୁପ୍ କରବେ, କିଏ ଶୁଣିବ ତ ଆମେ ଭଲ କି ନାମ ନବା। ଆଉ ସେଇଥିପାଇଁ ପାଣି ତଳକୁ ନ ଯାଇ ବନ୍ଧ କୂଳ ଖାଇ ଆମ ଗାଁକୁ ପାଣି ସବୁ ମାଡ଼ି ଆସୁଛି,
सबु सही लोक पई हेछि जे हम बंद गेट बंद करछि से गेट के बंद करछि के बंद करछि ए जाय जणा पड़िनि जानी परले ताकु ओद्दा छेचिला भले छेचि देबु ता बाप्पा ना भूली जीवो मो बाप्पा गंगाधर महंती मो बाप्पा गंगाधर महंती मो बाप्पा गंगाधर महंती बोले गालुआ किण गुणगुण हो जुबा मो बाप्पा ना मने रखछि बे हराया कोही कोहती बिधि माडो देखि कोलोथे चपाम एबे हम कोन करबा हमकु जेमिति हेले से बंधर सब गेट खोलिबाकु पडिबो ताहेले जाई गां रक्षा पाइबो ताले शीघ्र चलो सब गां भाई मिसे से बंधर गेट खोलिबा नहीं एटा असंभव सेठी एत्ते जोरे सुओ पानी चली छि जे केहि जीवकु साहस करु नहंती ताहेले प्रशासन को जल्दी खबर दियो प्रशासन को खबर दे किछि लाभ होबोनी से माने आसीबा बेळ को हमो गां भासी सेर थिबो हे प्रभु एबे हमो गां को भासी बेरु किए बंचेइबो मैं बंचेइबी कोन हैला पुओ तू परिबु हां मुख्य आज्ञा मु परिबी किरे गालुआ एटा कोन पिल्ला खळे जे तू परिबु कहचू बापा मु परिबी बापा विष्णु महाराणा रो 12 वर्ष रो पुओ धर्मपद जते बळे ता जाति भाई को रक्षा करि पडला मो गंगाधर महंती को पुओ गालुआ महंती मो गां को कहीं की रक्षा करि परिबिनी निश्चित परिबी बापा खरा साहिति पे किंतु धर्मपद रो जीवन चली जायतिला एक कथा तोर मन अछि ना नाइ मो अबे चुप बे तो मते सांस न दे डरो छु कोन बे पहले ठीक अछि भाई माने आउ देरी न करी जल्दी आसो से नदी बंध पाकु समस्त चलो ओ तू परिबु तो आगे अपन चिंता करंतिनि भगवान को प्रार्थना करंतु कंकड़ा मो सह टिके आसिलु बोली नाइ बा माने कथा कोन की मु गले मो ओजन रे भेलाटा बुड़ी जीव बा छंची तू आसिलु हरा मो देह थरुची ए मो जाई परि मिनिम गलुआ संभाले की बोली देखो रे मो संग गेट खोली देला जाओ एबे हमो गां भासी बारु बंची गला खराब हेलाटा भी भासी गला एबे हमो संग कीरा करिवो गालुआ गालुआ रसी छाड़ीबुनी धीरे धीरे कुल पास अजय गालुआ रो साहस पई हमो गां भासी बारु बंची गला सेति पई हमो गां तरफुरु मुखिया महाशय गालुआ को 5000 टंका एवं साइकिल दे पुरस्कृत करिवे गालुआ तोते बे केमेते लागुची मु गां को बंचैली आ मते सम्मानित करथिबारु मते बहुत खुशी लागुची हरा गालुआ या कोही कहंती डाहाणी हे लागिलु आ गोणिया हे झाडिलु म जदे किछि भूल कले एमिति सम्मान मिलुची एते बे भूल भी भला बोले गालुआ टकरे हां हां मु गालुआ